Welcome and welcome back to another mini vlog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ସହ ସେୟାର କରିବି ମୁଁ ମୋର ଗୋଟେ ଗଛ ବିଷୟରେ। ତ ଚାଲନ୍ତୁ, ସେ ଗଛରେ କେମିତି ଆପଣମାନେ ଫର୍ଟିଲାଇଜର ଦେବେ, ମୁଁ ଆପଣମାନଙ୍କୁ ସେ ବିଷୟରେ ଆଜି କହିବି। ତ ଚାଲନ୍ତୁ। ମୁଁ ବା ଜାଣିଛି ତମେ ଏ ଗଛଟାକୁ କେବେ ଦେଖିନଥିବ। ଯଦି ଦେଖିଥିବ, ତାହେଲେ ମୋତେ କମେଣ୍ଟରେ କହିଲ ଆର ନାଁଟା କ'ଣ। ଆପଣମାନଙ୍କ ସହିତ ସେୟାର କରିଥିଲି ଏଇ ଗଛଟାରେ କଢ଼ କିପରି ଭାବେ ଆସିବ, କିନ୍ତୁ ଏଇଟା ସେୟାର କରିନଥିଲି କଢ଼ ଆସି ସାରିଲା ପରେ ଗଛଟିର ଯତ୍ନ କିପରି ଭାବେ ଆପଣମାନେ ନେବେ। ଏଇ ଭିଡ଼ିଓରେ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଡାଲି ଧୁଆ ପାଣି ହେଉ କିମ୍ବା ଚାଉଳ ଧୁଆ ପାଣି ହେଉ, ଯେତିକି କ୍ୱାଣ୍ଟିଟିର ଆପଣ ନେଇଛନ୍ତି, ତାର ଅଧା ପାଣି ମିଶାଇ ଗଛଟିରେ ଦେବେ। ଗଛଟାରେ ତ ଫୁଲ କଢ଼ ଆସିଯାଇଥିବ, କିନ୍ତୁ ପ୍ରାୟତଃ ଫୁଲ କଢ଼ ଏଇ ଖରା ଯୋଗୁଁ ମଉଳି ଯାଇଥିବ, ନହେଲେ ପୋଡ଼ି ଯାଇଥିବ। ଯଦି ଆପଣମାନଙ୍କୁ ଲାଗୁଛି କି ଖରା ପାଇଁ ଆପଣଙ୍କ ଗଛ କଢ଼ ଏମିତି ଝଡ଼ି ଯାଉଛି, ତ ଆପଣମାନେ ଡାଇରେକ୍ଟ ସନଲାଇଟ୍ରେ ଗଛକୁ ନ ରଖି କିଛି ବି ଗ୍ରୀନ୍ ନେଟ୍ ତଳେ ହେଉ କି ଛାଇ ଜାଗାରେ ଗଛକୁ ରଖନ୍ତୁ, ଯାହାଫଳରେ 2ରୁ 4 ଘଣ୍ଟା ଖରା ଗଛ ଉପରେ ପଡ଼ୁଥିବ। ସ୍ପେଶାଲି ଏ ଖରା ଦିନେ ଗଛର ମୂଳକୁ କେବେ ବି ଶୁଖିଲା ହେବାକୁ ଦିଅନ୍ତୁ ନାହିଁ। ଆଉ ସପ୍ତାହରେ ଦୁଇଥର ଫର୍ଟିଲାଇଜର ଆ ଦେହରେ ଆଡ଼୍ କରନ୍ତୁ, ଯାହାଫଳରେ ଗଛ ଥଣ୍ଡା ରହିବ।